ନମସ୍କାର, ଆପଣଙ୍କୁ ଏଇ ନୂଆ ଭିଡ଼ିଓରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତର ଏକ ସଫଳ ଉଦ୍ୟମୀ ଓ ଟାଟା ସମୂହର ମୁଖ୍ୟ ରତନ ଟାଟାଙ୍କ ବିଷୟରେ। ତାଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟଜନକ କଥା ରହିଛି। ସେଥିମଧ୍ୟରେ ରହିଛି ତାଙ୍କ ବ୍ୟବସାୟର ସଫଳତା, ତାଙ୍କର ଦୟା ଓ ସହାନୁଭୂତିର ଉଦାହରଣ। କିନ୍ତୁ ଅନେକ ଲୋକଙ୍କ ମନରେ ଏକ ପ୍ରଶ୍ନ ଅଛି ଯେ ଏତେ ସଫଳତା ମଧ୍ୟରେ କାହିଁକି ସେ ବିବାହ କରିନଥିଲେ? ଆସନ୍ତୁ ଏହି କଥାଟିର ଖୁଲାସା କରିବା। ରତନ ଟାଟାଙ୍କ ଜନ୍ମ 1937 ମସିହାରେ ମୁମ୍ବାଇରେ ହୋଇଥିଲା। ସେ ଏକ ବିଶିଷ୍ଟ ପରିବାରରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କ ଶିଶୁକାଳ ସେତେ ଖୁସିଦାୟକ ନଥିଲା, କାରଣ ତାଙ୍କ ପିତାମାତାଙ୍କ ବିବାହ ବିଚ୍ଛିନ୍ନ ହେବା ପରେ ସେ ତାଙ୍କ ଜେଜେମାଙ୍କ ସହିତ ରହୁଥିଲେ। ରତନ ଟାଟାଙ୍କ ପାଖରେ ଏକ ସମୃଦ୍ଧ ପରିବାର ଥିଲା, ଯାହାର ପରିଚାଳନା ବ୍ୟବସାୟ ଜଗତରେ ବ୍ୟସ୍ତ ଥିଲା। ରତନ ଟାଟା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୁମ୍ବାଇର ଚାମ୍ପିଅନ୍ ସ୍କୁଲରେ ଅଧ୍ୟୟନ କରିଥିଲେ। ଏହାପରେ ସେ ମୁମ୍ବାଇର କ୍ୟାଥେଡ୍ରାଲ ଏବଂ ଜନ୍ କନାନ ସ୍କୁଲ, ସିମଲାର ବିଶପ କଟନ୍ ସ୍କୁଲ ଏବଂ ନ୍ୟୁୟର୍କ ସହରର ରିଭରଡେଲ୍ କଣ୍ଟ୍ରି ସ୍କୁଲରେ ଅଧ୍ୟୟନ ଜାରି ରଖିଥିଲେ, ଯେଉଁଥିରୁ ସେ 1955 ମସିହାରେ ସ୍ନାତକ ହାସଲ କରିଥିଲେ। ହାଇସ୍କୁଲ ପରେ ଟାଟା କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଲେ, ଯେଉଁଥିରୁ ସେ 1962 ମସିହାରେ ସ୍ଥାପତ୍ୟ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ସେ ତାଙ୍କ ଜୀବନରେ ଚାରିଥର ବିବାହ କରିବାକୁ ଚାହିଁଥିଲେ, କିନ୍ତୁ ପ୍ରତ୍ୟେକ ସମୟରେ କିଛି ନା କିଛି ପରିସ୍ଥିତିରେ ସେ ସବିଶେଷରେ ବିବାହ କରିପାରିନଥିଲେ। ତାଙ୍କର ଦୁଇଟି ମୁଖ୍ୟ କାରଣ ରହିଛି, ଯେଉଁଟି ହେଉଛି ସମୟ ଓ ପରିସ୍ଥିତି। ରତନ ଟାଟାଙ୍କ ଜୀବନରେ ଏକ ମୁଖ୍ୟ କାରଣ ହେଉଛି ରତନ ଟାଟା ଯେତେବେଳେ ଆମେରିକାରେ ଶିକ୍ଷା ଅନୁଶୀଳନ କରୁଥିଲେ, ସେ ଏକ ମହିଳାଙ୍କ ପ୍ରେମରେ ପଡ଼ିଥିଲେ, ଯାହାଙ୍କର ନାମ ସିମି ଗାରୱେଲ୍ ଥିଲା ଓ ସେ ବିବାହ କରିବାକୁ ଭାବିଥିଲେ, କିନ୍ତୁ ତାଙ୍କ ଜେଜେମାଙ୍କ ଅସୁସ୍ଥତା ପାଇଁ ପରିବାରରେ ଏକ ଜରୁରୀ ପରିସ୍ଥିତି ସୃଷ୍ଟି ହେବାରୁ ତାଙ୍କୁ ଭାରତକୁ ଫେରିଆସିବାକୁ ପଡ଼ିଥିଲା। ସେ ଆଶା କରିଥିଲେ ଯେ ସେ ପ୍ରେମିକାକୁ ଭାରତକୁ ଆଣି ନିଜେ ତାଙ୍କ ସହ ବିବାହ କରିବେ, କିନ୍ତୁ 1962 ମସିହାରେ ଭାରତ ଚୀନ ଯୁଦ୍ଧ ଅନ୍ୟାନ୍ୟ ପରିସ୍ଥିତିରେ ତାଙ୍କ ପ୍ରେମିକାଙ୍କ ପରିବାର ଭାରତ ଆସିବାକୁ ଚାହିଁନଥିଲେ। ଏହା ଫଳରେ ତାଙ୍କର ସମ୍ପର୍କ ତୁଟିଗଲା। ଦ୍ୱିତୀୟଟି ହେଲା ବ୍ୟବସାୟ ଦାୟିତ୍ୱ। ରତନ ଟାଟାଙ୍କ ବିବାହ କରିବାର ପ୍ରସ୍ତାବ ଅପେକ୍ଷା ତାଙ୍କର ବ୍ୟବସାୟ ଜୀବନରେ ଅଧିକ ଦାୟିତ୍ୱ ଥିଲା। ସେ ଟାଟା ସମୂହର ନେତୃତ୍ୱ ନେବା ପରେ ବ୍ୟବସାୟରେ ସଫଳତା ଓ ଦାୟିତ୍ୱରେ ଅଧିକ ବ୍ୟସ୍ତ ଥିଲେ। ତାଙ୍କ ମତ ଅନୁଯାୟୀ ବ୍ୟବସାୟରେ ନିଜର ସମସ୍ତ ମନୋଯୋଗ ଓ ସମୟ ଦେବା ଉଚିତ ଥିଲା। ଏହାକୁ ସେ ବ୍ୟକ୍ତିଗତ ଜୀବନରୁ ଅଗ୍ରାଧିକାର ଦେଇଥିଲେ, କିନ୍ତୁ ତାଙ୍କ ପରିବାରର ସମସ୍ୟା, ବ୍ୟବସାୟ ଦାୟିତ୍ୱ ଓ ବ୍ୟକ୍ତିଗତ ସ୍ଥିତିରେ ଦୃଷ୍ଟିରେ ସେ ବିବାହ କରିପାରିଲେ ନାହିଁ। ବ୍ୟବସାୟରେ ସଫଳତା ଲାଗି ତାଙ୍କୁ ଅନେକ ବଳିଦାନ କରିବାକୁ ପଡ଼ିଥିଲା। ଯଦିଓ ରତନ ଟାଟା ଜୀବନରେ ବିବାହ କରିନଥିଲେ, ଏହାକୁ ନେଇ ସେ କେବେ ବି ପଶ୍ଚାତାପ କରିନାହାନ୍ତି। ସେ କହିଛନ୍ତି ଯେ ସେ ପ୍ରେମ କରିଥିଲେ, ଏହାକୁ ଏକ ସ୍ମୃତିରେ ସଂରକ୍ଷିତ କରିଛନ୍ତି, ଯାହାକୁ ସେ ସ୍ୱତଃସ୍ଫୂର୍ତ୍ତ ଭାବେ ନେଇଛନ୍ତି, କିନ୍ତୁ ଯାହା ଘଟିଲା ତାହା ମନେକରି ସେ ତାଙ୍କ ବ୍ୟବସାୟ ଓ ଦାୟିତ୍ୱରେ ନିଜକୁ ବ୍ୟସ୍ତ ରଖିଥିଲେ, ଯାହା ସେ ସାରା ଜୀବନ ମନେ ରଖିଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟକ୍ଷମତାରେ କୌଣସି ତ୍ରୁଟି ହୋଇନାହିଁ। ସେ ଆଜି ଭାରତରେ ଏକ ପ୍ରେରଣା ସ୍ୱରୂପ ମନୁଷ୍ୟ ଭାବେ ପରିଚିତ। ତାଙ୍କର ଦୟା, ଦାୟିତ୍ୱ ଓ ଆଦର୍ଶ ଆମେ ସବୁ ଅନୁସରଣ ଯୋଗ୍ୟ। ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ। ନମସ୍କାର, ଆପଣଙ୍କୁ ଏଇ ନୂଆ ଭିଡ଼ିଓରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତର ଏକ ସଫଳ ଉଦ୍ୟମୀ ଓ ଟାଟା ସମୂହର ମୁଖ୍ୟ ରତନ ଟାଟାଙ୍କ ବିଷୟରେ। ତାଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟଜନକ କଥା ରହିଛି। ସେଥିମଧ୍ୟରେ ରହିଛି ତାଙ୍କ ବ୍ୟବସାୟର ସଫଳତା, ତାଙ୍କର ଦୟା ଓ ସହାନୁଭୂତିର ଉଦାହରଣ। କିନ୍ତୁ ଅନେକ ଲୋକଙ୍କ ମନରେ ଏକ ପ୍ରଶ୍ନ ଅଛି ଯେ ଏତେ ସଫଳତା ମଧ୍ୟରେ କାହିଁକି ସେ ବିବାହ କରିନଥିଲେ? ଆସନ୍ତୁ ଏହି କଥାଟିର ଖୁଲାସା କରିବା। ରତନ ଟାଟାଙ୍କ ଜନ୍ମ 1937 ମସିହାରେ ମୁମ୍ବାଇରେ ହୋଇଥିଲା। ସେ ଏକ ବିଶିଷ୍ଟ ପରିବାରରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କ ଶିଶୁକାଳ ସେତେ ଖୁସିଦାୟକ ନଥିଲା, କାରଣ ତାଙ୍କ ପିତାମାତାଙ୍କ ବିବାହ ବିଚ୍ଛିନ୍ନ ହେବା ପରେ ସେ ତାଙ୍କ ଜେଜେମାଙ୍କ ସହିତ ରହୁଥିଲେ। ରତନ ଟାଟାଙ୍କ ପାଖରେ ଏକ ସମୃଦ୍ଧ ପରିବାର ଥିଲା, ଯାହାର ପରିଚାଳନା ବ୍ୟବସାୟ ଜଗତରେ ବ୍ୟସ୍ତ ଥିଲା। ରତନ ଟାଟା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୁମ୍ବାଇର ଚାମ୍ପିଅନ୍ ସ୍କୁଲରେ ଅଧ୍ୟୟନ କରିଥିଲେ। ଏହାପରେ ସେ ମୁମ୍ବାଇର କ୍ୟାଥେଡ୍ରାଲ ଏବଂ ଜନ୍ କନନ୍ ସ୍କୁଲ, ସିମଲାର ବିଶପ କଟନ୍ ସ୍କୁଲ ଏବଂ ନ୍ୟୁୟର୍କ ସହରର ରିଭରଡେଲ୍ କଣ୍ଟ୍ରି ସ୍କୁଲରେ ଅଧ୍ୟୟନ ଜାରି ରଖିଥିଲେ, ଯେଉଁଥିରୁ ସେ 1955 ମସିହାରେ ସ୍ନାତକ ହାସଲ କରିଥିଲେ। ହାଇସ୍କୁଲ ପରେ ଟାଟା କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଲେ, ଯେଉଁଥିରୁ ସେ 1962 ମସିହାରେ ସ୍ଥାପତ୍ୟ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ସେ ତାଙ୍କ ଜୀବନରେ ଚାରିଥର ବିବାହ କରିବାକୁ ଚାହିଁଥିଲେ, କିନ୍ତୁ ପ୍ରତ୍ୟେକ ସମୟରେ କିଛି ନା କିଛି ପରିସ୍ଥିତିରେ ସେ ସବିଶେଷରେ ବିବାହ କରିପାରିନଥିଲେ। ତାଙ୍କର ଦୁଇଟି ମୁଖ୍ୟ କାରଣ ରହିଛି, ଯେଉଁଟି ହେଉଛି ସମୟ ଓ ପରିସ୍ଥିତି। ରତନ ଟାଟାଙ୍କ ଜୀବନରେ ଏକ ମୁଖ୍ୟ କାରଣ ହେଉଛି, ରତନ ଟାଟା ଯେତେବେଳେ ଆମେରିକାରେ ଶିକ୍ଷା ଅନୁଶୀଳନ କରୁଥିଲେ, ସେ ଏକ ମହିଳାଙ୍କ ପ୍ରେମରେ ପଡ଼ିଥିଲେ, ଯାହାଙ୍କର ନାମ ସିମି ଗାରୱେଲ ଥିଲା ଓ ସେ ବିବାହ କରିବାକୁ ଭାବିଥିଲେ। କିନ୍ତୁ ତାଙ୍କ ଜେଜେମାଙ୍କ ଅସୁସ୍ଥତା ପାଇଁ ପରିବାରରେ ଏକ ଜରୁରୀ ପରିସ୍ଥିତି ସୃଷ୍ଟି ହେବାରୁ ତାଙ୍କୁ ଭାରତକୁ ଫେରିଆସିବାକୁ ପଡ଼ିଥିଲା। ସେ ଆଶା କରିଥିଲେ ଯେ ସେ ପ୍ରେମିକାକୁ ଭାରତକୁ ଆଣି ନିଜେ ତାଙ୍କ ସହ ବିବାହ କରିବେ, କିନ୍ତୁ 1962 ମସିହାରେ ଭାରତ ଚୀନ ଯୁଦ୍ଧ ଅନ୍ୟାନ୍ୟ ପରିସ୍ଥିତିରେ ତାଙ୍କ ପ୍ରେମିକାଙ୍କ ପରିବାର ଭାରତ ଆସିବାକୁ ଚାହିଁନଥିଲେ। ଏହା ଫଳରେ ତାଙ୍କର ସମ୍ପର୍କ ତୁଟିଗଲା। ଦ୍ୱିତୀୟଟି ହେଲା ବ୍ୟବସାୟ ଦାୟିତ୍ୱ। ରତନ ଟାଟାଙ୍କ ବିବାହ କରିବାର ପ୍ରସ୍ତାବ ଅପେକ୍ଷା ତାଙ୍କର ବ୍ୟବସାୟ ଜୀବନରେ ଅଧିକ ଦାୟିତ୍ୱ ଥିଲା। ସେ ଟାଟା ସମୂହର ନେତୃତ୍ୱ ନେବା ପରେ ବ୍ୟବସାୟରେ ସଫଳତା ଓ ଦାୟିତ୍ୱରେ ଅଧିକ ବ୍ୟସ୍ତ ଥିଲେ। ତାଙ୍କ ମତ ଅନୁଯାୟୀ ବ୍ୟବସାୟରେ ନିଜର ସମସ୍ତ ମନୋଯୋଗ ଓ ସମୟ ଦେବା ଉଚିତ ଥିଲା। ଏହାକୁ ସେ ବ୍ୟକ୍ତିଗତ ଜୀବନରୁ ଅଗ୍ରାଧିକାର ଦେଇଥିଲେ, କିନ୍ତୁ ତାଙ୍କ ପରିବାରର ସମସ୍ୟା, ବ୍ୟବସାୟ ଦାୟିତ୍ୱ ଓ ବ୍ୟକ୍ତିଗତ ସ୍ଥିତିରେ ଦୃଷ୍ଟିରେ ସେ ବିବାହ କରିପାରିଲେ ନାହିଁ। ବ୍ୟବସାୟରେ ସଫଳତା ଲାଗି ତାଙ୍କୁ ଅନେକ ବଳିଦାନ କରିବାକୁ ପଡ଼ିଥିଲା। ଯଦିଓ ରତନ ଟାଟା ଜୀବନରେ ବିବାହ କରିନଥିଲେ, ଏହାକୁ ନେଇ ସେ କେବେ ବି ପଶ୍ଚାତାପ କରିନାହାନ୍ତି। ସେ କହିଛନ୍ତି ଯେ ସେ ପ୍ରେମ କରିଥିଲେ, ଏହାକୁ ଏକ ସ୍ମୃତିରେ ସଂରକ୍ଷିତ କରିଛନ୍ତି, ଯାହାକୁ ସେ ସ୍ୱତଃସ୍ଫୂର୍ତ୍ତ ଭାବେ ନେଇଛନ୍ତି। କିନ୍ତୁ ଯାହା ଘଟିଲା ତାହା ମନେକରି ସେ ତାଙ୍କ ବ୍ୟବସାୟ ଓ ଦାୟିତ୍ୱରେ ନିଜକୁ ବ୍ୟସ୍ତ ରଖିଥିଲେ, ଯାହା ସେ ସାରା ଜୀବନ ମନେ ରଖିଛନ୍ତି। କିନ୍ତୁ ତାଙ୍କର କାର୍ଯ୍ୟକ୍ଷମତାରେ କୌଣସି ତ୍ରୁଟି ହୋଇନାହିଁ। ସେ ଆଜି ଭାରତରେ ଏକ ପ୍ରେରଣା ସ୍ୱରୂପ ମନୁଷ୍ୟ ଭାବେ ପରିଚିତ। ତାଙ୍କର ଦୟା, ଦାୟିତ୍ୱ ଓ ଆଦର୍ଶ ଆମେ ସବୁ ଅନୁସରଣ ଯୋଗ୍ୟ। ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।